ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ବହୁତ ଦିନ ହେଲା ଆପଣମାନଙ୍କ ପାଖକୁ କିଛି ବି ରେସିପି ଆଣିନଥିଲି। ଆଜି ଭାବିଲି, ଚାଲନ୍ତୁ ଗୋଟେ ରେସିପି ବନେଇଦେବା। ବାସ୍ ସିମ୍ପଲ୍, ଆମ ଗାଁ ଗହଳିରେ ଯେଉଁଟା ପସନ୍ଦ, ଆମେ ସେଇଟା ହିଁ ମୁଁ ବନାଉଛି। ଏମିତି ଗାଁ ଗହଳି ଖାଦ୍ୟ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବୁବେଳେ ପାଇଁ ଲାଇକ୍ କରିଥାନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି ମୋତେ ଦିଅନ୍ତୁ। ମୁଁ ଆପଣଙ୍କୁ କମେଣ୍ଟର ଉତ୍ତର ଦେବି। ଦେଖନ୍ତୁ, ମୁଁ ଏଠି କ'ଣ ବନେଇଛି। ଏଠି ମୁଁ ନା ଆଳୁ, ବାଇଗଣ ଆଉ କଖାରୁ, ଟମାଟୋ ପକାଇକି ଟିକେ ତେଲରେ ଭାଜି ସାରିଲା ପରେ ସେଥିରେ ମସଲା ଆଡ଼୍ ଦେବେ। ମସଲାରେ ବାସ୍ କିଛି ନାହିଁ, ଜିରା, ସୋରିଷ, ପିଆଜ, ଟିକେ ରସୁଣ ଆଉ ଟିକେ କଞ୍ଚା ଲଙ୍କା ବାଟି ସାରିଲା ପରେ ଦେଖନ୍ତୁ, ପରିବା ଗୁଡ଼ାକ ମୋର ଟିକେ ଆସ୍ତେ ଆସ୍ତେ ସିଝିବା ପାଇଁ ତାକୁ ଛାଡ଼ିଦେବି। କିଛି ସମୟ ସିଝିଯିବ। ଏବେ ପରିବା ମୁଁ ତାକୁ ଘୋଡ଼େଇ ଦେଇଥିବି। ପରିବାଟି କିଛି ସମୟ ସିଝିଗଲା ପରେ ଦେଖନ୍ତୁ, ମୋ ପରିବାଟି ଏପର୍ଯ୍ୟନ୍ତ ସିଝିଗଲାଣି। ଏଠି ମୁଁ କ'ଣ କରିବା ମେନ୍, ଏଠି ନା ମୁଁ ଏଠି ଖଡ଼ା ଶାଗ ଆଡ଼୍ କରିବି। ଖଡ଼ା ଶାଗ ଟିକେ ଆଜିକାଲି ଖାଇବା ପାଇଁ ଖାରିଆ ଲାଗୁଛି, ବାସ୍ ପାଟିକି ସ୍ୱାଦ ଲାଗୁନି। ଏମିତି ଥରେ ବନେଇକି ଖାଆନ୍ତୁ, କେମିତି ଦେଖିବେ। ଆଳୁ, ବାଇଗଣ, ଟମାଟୋ ବେସର ଦେଇ, ବଡ଼ି ପକେଇକିରି ଆଉ ଖଡ଼ା ଶାଗ ପକେଇକି କରନ୍ତୁ, କେମିତି ଲାଗିବ କହିବେ। ମୁଁ ତ ଏଥିରେ ବଡ଼ି ପକେଇନି, ଆପଣମାନେ ବଡ଼ି ପକେଇ ପାରିବେ। ମୋର ପରିବା ଗୁଡ଼ାକ, ମସଲା ଗୁଡ଼ା ଭଲସେ ହେଇଗଲା ପରେ ଖଡ଼ା ଶାଗ ମୁଁ ଟିକେ ପକେଇକି ଏବେ ଗୋଳେଇ ଦେବି। ଖଡ଼ା ଶାଗକୁ ଟିକେ 2-3 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ସେ ତ ବେଶୀ ସିଝିବନି। ଦେଖନ୍ତୁ, ଖଡ଼ା ଶାଗ ମୋର ପୁରା ରାଇରେ ମିଶି ସାରିଛି। ଏବେ ଖଡ଼ା ଶାଗ ମିଶିଗଲା ପରେ ମୁଁ ଏଥିରେ ଆଡ଼୍ କରିବି ନଡ଼ିଆ। ନଡ଼ିଆ କୋରିକି ରଖିଥିବି, ବାସ୍ ସେଥିରେ ଜଷ୍ଟ ଟିକେ ଚିନି ପକାଇବେ। ମୁଁ ଏ ନଡ଼ିଆରେ ଚିନି ପକାଇ ଦେଇଛି। ଆପଣମାନେ ଦେଖିବେ, ଆପଣମାନେ ଜଷ୍ଟ ଟିକେ ପକାଇଦେବେ, ଯେମିତିକି ଖଡ଼ା ଶାଗଟା ଖାରିଆ ନ ଲାଗେ। ହଁ, ଏବେ ନଡ଼ିଆ ପକାଇଦେଲି। ଏବେ ମୋର ରାଇ ପୁରା ରେଡ଼ି। ଦେଖନ୍ତୁ, ରାଇଟା ମୋର କେମିତି ହେଇଛି। ଏମିତି ଗାଁ ଗହଳି ଖାଦ୍ୟ ଦେଖିବା ପାଇଁ ଖାଉ, ବନେଇ ଖାଆନ୍ତୁ। ଦେଖନ୍ତୁ ମୋ ଚ୍ୟାନେଲକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରଖୁଛି, ଜୟ ଜଗନ୍ନାଥ।